ଉଡ଼ାନ୍ ଯାଇଥିଲୁ। ସୋ ସେଠି ପରଫର୍ମ କରିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ପୁରା ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ, ମ୍ୟୁଜିକ୍ ଷ୍ଟାର୍ଟ ହେଲା, ବର୍ଷା ହେବା ଷ୍ଟାର୍ଟ ହେଲା, ପୁରା ଅଡ଼ିଏନ୍ସ ଭର୍ତ୍ତି ଥିଲା। ତାପରେ ଟିକେ ସମୟ ପରେ ଦେଖିଲା ବେଳକୁ କେହି ଆଉ ଅଡ଼ିଏନ୍ସ ନାହାନ୍ତି। ଆମେ କହିଲେ ହେ ବର୍ଷା ହେଲା, ସବୁ ଅଡ଼ିଏନ୍ସ ତ ପଳେଇଲେ, କେମିତି ପରଫର୍ମ କରିବା। ସେଇଟା ଓପେନ୍ ବି ଷ୍ଟେଜ୍ ଥିଲା, ମାନେ ଆମେ ବି ଓଦା ହେଉଛୁ ପୁରା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ପୁରା କଲର୍ଫୁଲ୍ ଅମ୍ବ୍ରେଲାରେ ପୁରା ଭର୍ତ୍ତି ଜାଗାଟା, ମାନେ ଲୋକମାନେ ଯାଇକି ପୁରା ଅମ୍ବ୍ରେଲା ଧରିକି ଆମେ ଡ୍ୟାନ୍ସ ଶିଖୁଥିଲେ। ସେଇଟା ମୁଁ କେବେ ବି ଭୁଲିନି, ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ। ସେଇଟା ଗୁଞ୍ଜନ ଆସିବା ପୂର୍ବରୁ ମୁଁ କିଛି ନଥିଲି, ଡ୍ୟାନ୍ସ ଶିଖୁଥିଲି ବାହାରେ, ବଟ୍ ମୁଁ କିଛି ନଥିଲି। ହଁ, ଗୋଟେ ଡ୍ୟାନ୍ସ ଏମିତି ଶିଖିଦେଉଛି। ତାପରେ ମୁଁ ଗୁରୁ ମୀରା ଦାସଙ୍କ ବିଷୟରେ ଶୁଣିଲି, ତାପରେ ମୁଁ ଆସିକି ଏଠି ଜଏନ୍ କଲାପରେ ଧୀରେ ଧୀରେ ମୋତେ ଲାଗୁଛି ବହୁତ ଜଲ୍ଦି ମୁଁ ଇମ୍ପ୍ରୁଭ୍ ହେଇଛି। ଆଉ ଆଜି ବି କିଛିଟା ଲୋକ ତ ମୋତେ ବିଦ୍ୟା ବିଶ୍ୱଜିତା ଗୋଟେ ଓଡ଼ିଶୀ ଡ୍ୟାନ୍ସର ବୋଲି କିଛିଟା ଲୋକ ତ ବହୁତ ଭଲ ଭାବରେ ଜାଣିଛନ୍ତି। ମୋ ପାଇଁ ଗୁଞ୍ଜନ ଇଜ୍ ମାଇ ସେକେଣ୍ଡ ହୋମ୍, କାହିଁକିନା ଯେବେଠୁ ମୁଁ ନାଚ ଶିଖିବା ଆରମ୍ଭ କରିଛି ପିଲାବେଳୁ, ମୋ ପାଇଁକି ନାଚ ଶିଖିବାଟା ଗୋଟେ ସ୍କୁଲିଂ ଭଳିଆ ଥିଲା। ସ୍କୁଲକୁ ଯିବ, ନାଚ ଶିଖିବ, ଘରକୁ ଫେରିବ। କିନ୍ତୁ ଯେମିତି ଆସ୍ତେ ଆସ୍ତେ ଆଜ୍ ଆଇ ଗ୍ରୁ ଅପ୍ ଆଣ୍ଡ ଷ୍ଟାର୍ଟେଡ୍ ଅଣ୍ଡରଷ୍ଟାଣ୍ଡିଂ ଡ୍ୟାନ୍ସ ଆଣ୍ଡ ଷ୍ଟାର୍ଟେଡ୍ ଅଣ୍ଡରଷ୍ଟାଣ୍ଡିଂ ଦ କ୍ଲାସିକ୍ସ ଅଫ୍ ଲର୍ଣ୍ଣିଂ ଅ ରିଚ୍ ଆର୍ଟ, ମୁଁ ବୁଝିପାରିଲି ଯେ ଏ ଜିନିଷଟାକୁ ନିଜ ଦେହରେ ନେବାକୁ ହେଲେ, ନିଜେ ଆକ୍ସେପ୍ଟ କରିବାକୁ ହେଲେ, ୟୁ ହ୍ୟାଭ୍ ଟୁ ଫଲ୍ ଇନ୍ ଲଭ୍ ୱିଥ୍ ଦ ଆର୍ଟ ଟୋଟାଲି। ଖାଲି ଶିଖିଲେ ହେବନି, ୟୁ ହ୍ୟାଭ୍ ଟୁ ଷ୍ଟାର୍ଟ ଲଭିଙ୍ଗ୍ ଇଟ୍। ଆଣ୍ଡ ସେଇ ଫିଲିଂଟା ମୋର ଆସିଲା ୱେନ୍ ଆଇ ଏଣ୍ଟର୍ଡ ଇନ୍ ଟୁ ଗୁଞ୍ଜନ୍। ଫାର୍ଷ୍ଟ ମୁଁ ଯେ ଆସିଥିଲି କ୍ଲାସ୍ରେ ନାଚିବା ପାଇଁକି, ସେବେ ମୁଁ ଯେ ଏକ୍ସରସାଇଜ୍ କରୁଥିଲି, ବହୁତ ବଡ଼ ବଡ଼ ଅପାମାନେ ଥିଲେ। ମୋ ଏଜ୍ର ଏତେ ପିଲା କେହି ନଥିଲେ, ମୁଁ ଏକଦମ୍ ଛୋଟଟେ ଥିଲି। ତ ମୁଁ ଯେ ଫାର୍ଷ୍ଟ ସାଉଣ୍ଡଲେସ୍ ନମ୍ବର 3 କହୁଥିଲି, ଆଉ ସେଇଠି ମିରାମିଶ ମୋ ସାମ୍ନାରେ ବସିକି ବଡ଼ ପିଲାମାନଙ୍କୁ କହୁଥିଲେ କେତେ ବଢ଼ିଆ କରୁଛି ନା, ଇଏ ବଢ଼ିଆ କରିବ। ତ ଆଇ ରିମେମ୍ବର ଓନ୍ଲି ସେଇ ଗୋଟେ ଲାଇନ୍ ମୋର ମନେ ଅଛି। ସ୍କୁଲରେ ମୁଁ ଏତେ ବି କିଛି ଭଲ ଷ୍ଟୁଡେଣ୍ଟ କିଛି ନଥିଲି, ଟିଚର୍ସ ମାନେ ଏତେ କିଛି ମୋତେ ଜାଣିନଥିଲେ, ବଟ୍ ଆମର ଡ୍ୟାନ୍ସ କମ୍ପିଟିସନ୍ ହୁଏ, ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ୍ ହୁଏ, ତ ସେଇଥିରେ ମୁଁ ସବୁବେଳେ ପାର୍ଟ ନିଏ। ଇନିସିଆଲି ପ୍ରାଇଜ୍ କିଛି ଜିତୁନଥିଲି, ତ ମୋତେ ଖରାପ ଲାଗୁଥିଲା କି ନାଚୁଛି ବଟ୍ ମୁଁ କିଛି ମାନେ ମୁଁ କିଛି ଜିତୁନି କରୁନି। ବଟ୍ ଦେନ୍ ଖୁଡ଼ି କହିଲେ, ମତଲବ ମୋର ଟିଚର୍ ଯିଏ, ସେ କହିଲେ କହିଲେ କି ଡୋଣ୍ଟ ଲୁଜ୍ ୟୋର୍ ହୋପ୍, ଟ୍ରାଏ କର, ନହେଲେ ନାହିଁ କ'ଣ ଅଛି ସେଥିରେ। ତ ତାପରେ ମୁଁ ଗୋଟେ ଏମିତି କରି କରି ମୁଁ ବହୁତ ଗୁଡ଼ିଏ ପ୍ରାଇଜେସ୍ ପାଇଥିଲି। ଆଣ୍ଡ ତାପରେ ସ୍କୁଲରେ ଶିବାନୀ ପରିଜା ମାନେ ଗୋଟେ ଡ୍ୟାନ୍ସର ହିସାବରେ ଜଣାଯାଇଥିଲା। ଯେତେବେଳେ ମୁଁ 94 ବାହା ହେଲି, ମଧ୍ୟବିତ୍ତ ପରିବାର, ବହୁତ ନୋନ୍ ଫ୍ୟାମିଲି, ଆଉ ଡ୍ୟାନ୍ସଟାକୁ ମୁଁ କେତେ ଦୂର ରଖିବେ କିଛି ଜାଣିନଥିଲି, ସତରେ କିଛି ଜାଣିନଥିଲି। କିନ୍ତୁ ଗୋଟେ ବିଶ୍ୱାସ ଥିଲା ଯେ ନାଚଟା ଅଛି, ମୁଁ ବୋଧେ ରଖିପାରିବି, କାହିଁକିନା ସେଇ ଯେଉଁ ନ ରଖିପାରିଥିଲେ ହୁଏ ତ ମୁଁ ବଞ୍ଚିନଥାନ୍ତି। ଗୁଞ୍ଜନ ଏଇ ନାଁଟା ପ୍ରଥମେ ମୋତେ ଏତେ ଇନ୍ସପାୟାର୍ କରିଥିଲା, ଶବ୍ଦଟା ହୁଏତ ମୋତେ ବହୁତ ଭଲ ଲାଗିଥିଲା। ଗୁଞ୍ଜନର ଗୋଟେ ଯେଉଁ ଅର୍ଥ ମୁଁ ବୁଝିଛି, ଗୁଞ୍ଜରଣ ହେବା, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ଗୋଟେ ଅନୁଷ୍ଠାନ କଥା ଭାବିଲି, ପ୍ରଥମେ ନାଁଟା ଗୁଞ୍ଜନ ଦେବୀ ବୋଲି ଭାବିଲି, କାହିଁକି ଜାଣିନି, ତାର ନାଁଟା ଅନୁଷ୍ଠାନ କରିବା ମୋର ପ୍ରଥମରୁ ବହୁତ ଇଚ୍ଛା ଥିଲା। କିନ୍ତୁ ତାର ଗୋଟେ ନାଁ ହେବ ଆଉ ତା ନାଁଟା ଆଜି 20 ବର୍ଷରେ ପହଞ୍ଚିବ, ସେଇଟା ମୋତେ ଆଜି ବି ମୋତେ ଅଜୀବ ଲାଗୁଛି, ସ୍ୱପ୍ନ ଭଳିଆ ଲାଗୁଛି, ଆଉ ଗୋଟେ ସୁନ୍ଦର ସ୍ୱପ୍ନ ସେଇଟା ନିଶ୍ଚୟ ମୋ ପାଇଁ। ଗୁଞ୍ଜନ ହେଲା କହିବାକୁ ଗଲେ ମୋର ଗୋଟେ ପରିବାର, ଯେମିତି ମୋର ବାପା ମାଆଙ୍କ ପରେ ପରେ ମୋ ଗୁରୁ ହେଲେ ମୋର ବାପା ମାଆ। ମୋର ଯାହା ବି ଡ୍ୟାନ୍ସ ପ୍ରତି ଯାହା ବି କିଛି ବି ତା ପାଇଁ ଆଗେଇବାକୁ କିଛି ଦରକାର, କିଛି ମୋର ଭଲ ହେବା ଦରକାର, ସବୁ ମୁଁ ତାଙ୍କଠୁ ପାଏ। ଗୁଞ୍ଜନ କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ହୋମ୍, ରାଦର ମୋ ହୋମ୍ ହେଉଛି ମୋର ସେକେଣ୍ଡ ହୋମ୍, କାହିଁକିନା ମୁଁ ସକାଳଠୁ ସନ୍ଧ୍ୟା ଏଇଠି ଥାଏ। ଆମେ ଏଠୁ ବହୁତ କିଛି ଶିଖିଛୁ, କେବଳ ନାଚ ନୁହଁ, କେମିତି ଲାଇଫ୍ରେ ସମସ୍ତଙ୍କ ସାଙ୍ଗରେ କେମିତି କମ୍ୟୁନିକେଟ୍ କରିବୁ, କେମିତି ଫ୍ୟାମିଲିକୁ ଟାଇମ୍ ଦେବୁ, କେମିତି ଘର କାମ ସହିତ ଏଇଟା କରିବୁ, କେମିତି ପାଠ ସହିତ ନାଚକୁ ବାଲାନ୍ସ କରିବୁ। ବଟ୍ ମୁଁ ରିଅଲ୍ ଏସେନ୍ସଟା ପାଇଲି ଗୁଞ୍ଜନରୁ, ମୋର ବଡ଼ିର ପଲିଶ ଏଗୁଡ଼ା ସବୁ ମୁଁ ଏଇଠି ପାଇଛି। ସୋ ରାଦର କି ମୁଁ କହିବି, ଏଇଠୁ ମୋର ୱେଟା ଷ୍ଟାର୍ଟ ହେଲା, ମାନେ ରାଇଟ୍ ପାଥ୍ ମୁଁ ପାଇଲି ଏଇଠୁ।
ଆଉ ଗୁଞ୍ଜନ ମୋର ତ ମୋର ଗୋଟେ ଫ୍ୟାମିଲି ଅଛି, ଗୁଞ୍ଜନ ମୋର ଆଉ ଗୋଟେ ଫ୍ୟାମିଲି, ଏଠି ଯେତେ ମେମ୍ବର ଅଛନ୍ତି ସମସ୍ତେ ମୋ ଫ୍ୟାମିଲି ମେମ୍ବର। ଗୁଞ୍ଜନର ପ୍ରିଚିଂସ ଟିଚିଂସ ସବୁଥି ପାଇଁ କି ଆଇ ହାଭ୍ ଅଲୱେଜ୍ ବିକମ୍ ଷ୍ଟେପ୍ ବାଇ ଷ୍ଟେପ୍ ଅ ବେଟର ପର୍ସନ। ଗୁଞ୍ଜନର ମୋ ଲାଇଫ୍ରେ ମହତ୍ଵ ବହୁତ ରହିଛି, କାରଣ ଏଇଠିକି ନ ଆସିଥିଲେ ମୁଁ ଭାବୁଛି ଡ୍ୟାନ୍ସ କ'ଣ ମୁଁ ସେଇଟା ଜାଣିପାରିନଥାନ୍ତି କି ଡ୍ୟାନ୍ସ ବି କରିପାରିନଥାନ୍ତି। ତ ଏଇଟା ମୋ ପାଇଁ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ଦେଇଛି। ତ ଧନ୍ୟବାଦ କହିବି ଗୁଞ୍ଜନକୁ ଆଉ ମିସ୍କୁ ଯେ ମୋତେ ଏହିପରି ଭାବେ ଗଢ଼ିଛନ୍ତି। ମୋର କହିବାକୁ ଗଲେ ସବୁକିଛି ହିଁ ମୋ ଗୁଞ୍ଜନ, ମୋ ଘରଠୁ ଅଧିକ ମୁଁ ଏଇଠି ହିଁ ମୋର ଟାଇମ୍ ସ୍ପେଣ୍ଡ କରେ, କାରଣ ମୋତେ ଏଇଠି ବହୁତ ଭଲ ଲାଗେ, ନିଜର ନିଜର ଲାଗେ, ମୋତେ ଶାନ୍ତି ଲାଗେ ଏଇଠି, ରାଗ ରୁଷା ସବୁ ଏଇଠି, ମାନେ ସାଙ୍ଗ ସାଙ୍ଗ ଭିତରେ ମରାପିଟା ହେଇଛୁ, ଝଗଡ଼ା ବି କରିଛୁ, ଭଲ ବି ପାଇଛୁ, ଇମୋସନାଲ୍ ମୁମେଣ୍ଟ ବି ସବୁ ସ୍ପେଣ୍ଡ କରିଛୁ। ଆଜ୍ ଅ ପର୍ସନ ଗୁଞ୍ଜନ ପୂର୍ବରୁ ମୋତେ ଲୋକ କେହି ଜାଣିନଥିଲେ, ଆସ୍ତେ ଆସ୍ତେ ଏଇଠି ଆସି ପ୍ରୋଗ୍ରାମ୍ସ କଲା ପରେ ମୋ ଗୁରୁଙ୍କ ସହିତ ବାହାରକୁ ଗଲି ଆସ୍ତେ ଆସ୍ତେ, ତ ଆସ୍ତେ ଆସ୍ତେ ମୋତେ ବହୁତ ଲୋକ ଚିହ୍ନିଲେ, ମୋ ପର୍ସନାଲିଟି ଡେଭଲପମେଣ୍ଟ ବହୁତ ହେଲା। ଆଗରୁ ମୁଁ ଏମିତି କିଛି ବି କହିପାରୁନଥିଲି, ଏବେ ମୁଁ ବହୁତ ଭଲ ଭାବରେ କହିପାରୁଛି। ନାଚ ଶିଖେଇବାର ଯେଉଁ ପ୍ରବୃତ୍ତିଟା ବୋଧେ ପିଲାଦିନୁ ଭଗବାନ ମୋତେ ଦେଇଥିଲେ, ମୋତେ ଲାଗେ ସେଇ ଅସୁବିଧା ଭିତରେ ଗୋଟେ ଡ୍ରଇଂ ରୁମ୍ରେ ଚେୟାର ଗୁଡ଼ା ଥିଲା, ଚେୟାର ଗୁଡ଼ା ଛୁଆମାନେ ଆସିକି ଦୁଇଟି ପିଲା ଆରମ୍ଭ କଲେ ମୋ ପାଖରେ ଆସିକି, ମନେ ନାହିଁ ସେମାନଙ୍କ ନାଁ ବି ମୋର, ସେମାନେ ଡ୍ରଇଂ ରୁମ୍ରୁ ଚେୟାର ଗୁଡ଼ା ବାହାର କରିବେ, ତାପରେ ମୁଁ ଯିବି ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବେ, ସେମାନେ ଶିଖେଇବି, ତାପରେ ସେମାନେ ପୁଣି ବିଚାରା ଚେୟାର ସବୁ ଭିତରେ ରଖିବି, ପ୍ରପର୍ଲି ରଖିକି ଯାଉଥିଲେ। ଗୋଟେ ଗୁରୁର ରିକ୍ୱାୟାରମେଣ୍ଟ ଗୋଟେ ଷ୍ଟୁଡେଣ୍ଟ ବୁଝିବା, ଗୋଟେ ଷ୍ଟୁଡେଣ୍ଟର ରିକ୍ୱାୟାରମେଣ୍ଟ ଗୋଟେ ଗୁରୁ ବୁଝିବା, ସେଇ ଜିନିଷଟା ବହୁତ ଷ୍ଟ୍ରଙ୍ଗଲି ମୁଁ ଫିଲ୍ କରିଛି ଗୁଞ୍ଜନରେ। କାହିଁକି ନା ମୁଁ ଆଜ୍ ଅ ପର୍ସନ କ'ଣ କରିଲେ ମୋ ଗୁରୁ ଭାବିବେ ଯେ ଷ୍ଟେଜ୍ରେ ସାର ସବୁଠୁ ବେଶୀ ଫେଭରେବୁଲ୍ ହେବ, ସେଇଟା ମୋ ଗୁରୁ ହାଜ୍ ଅଲୱେଜ୍ ଡନ୍ ଜଷ୍ଟିସ୍ ଟୁ ମି ଦାଟ୍ ୱେ, ଆଣ୍ଡ ଆଇ ହାଭ୍ ପ୍ରବେବ୍ଲି ଟ୍ରାଏଡ୍ ଆଣ୍ଡ ଅଣ୍ଡରଷ୍ଟୁଡ୍ ୱାଟ୍ ମାଇ ଗୁରୁ ହାଜ୍ ୱାଣ୍ଟେଡ୍ ଫ୍ରମ୍ ମି। ମୋର ଏବେ ମନେ ନାହିଁ ଫାର୍ଷ୍ଟ ଡେ ଅଫ୍ ମାନେ ଗୁଞ୍ଜନ, ମୁଁ ବହୁତ ଛୋଟ ହେଇଥିଲି, ବାସ୍ ଟିକେ ମନେ ଅଛି ମୁଁ ମୀରା ମ୍ୟାମ୍ଙ୍କୁ ଦେଖିଥିଲି, ଗୋଟେ ବଡ଼ ବିନ୍ଦି ଲଗାଇଥିଲେ ଆଉ ବହୁତ ସୁନ୍ଦର ଦେଖାହଉଥିଲେ, ମୁଁ ଆସିଥିଲି। ମୋତେ ଷ୍ଟୁଡେଣ୍ଟ କମ୍ ଝିଅ ବେଶୀ ଦେଖିଛନ୍ତି, ମୋର ଛୋଟ ଛୋଟ କଥା ମୁଁ ତାଙ୍କ ସାଙ୍ଗେ ସେୟାର କରେ। ମୀରା ମିସ୍ ମୋର ଲାଇକ୍ ଅ ମଦର ଟୁ ମି, ବିକଜ୍ ଛୋଟବେଳୁ ମୋ ମାଆଙ୍କ କୋଳରେ ଯେତିକି ଖେଳିଛି ମ୍ୟାମ୍ଙ୍କ କୋଳରେ ସେତିକି ଖେଳିଛି, ମଣିଷ କରିଛନ୍ତି ସେ ମୋତେ। ଅପା ପୁରା ମାନେ ଲାଗେନି କି ସିଏ ଟିଚର, ସିଏ ପୁରା ପୁରା ମଦରଲି ଫ୍ରେଣ୍ଡଲି ଯାହା କହିପାରିବେ, ମାନେ ସବୁ ଜିନିଷରେ ଆମକୁ ସଜେସନ୍ସ ମାଗନ୍ତି, କିଛି ଗୋଟେ ଡ୍ୟାନ୍ସର କମ୍ପୋଜିସନ୍ ହେଲା ସେଇଟା ସିଏ ଭାବନ୍ତିନି କି ହଁ ଇଏ କ'ଣ ମୋତେ ଗୋଟେ ସଜେଷ୍ଟ କରିବ, ବଟ୍ ସିଏ ଛୋଟ ମୋଟ ସଜେସନ୍ ବି ନିଏ। କଟକକୁ ମୁଁ ବାହା ହେଇକି ଆସିଲି 1994, ସେତେବେଳେ ମୋତେ ଜଣେ ଭଲ ନୃତ୍ୟଶିଳ୍ପୀ ବୋଲି ମୋ ଗୁରୁ ରେକମେଣ୍ଡେସନ୍ କରିଥିଲେ, ଯେ ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀରେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀରେ ପ୍ରୋଗ୍ରାମ୍ ହେଇଥିଲା, ଗୁରୁ କେଳୁଚରଣ ମହାପାତ୍ରଙ୍କୁ ମୁଁ ମାନେ ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ମୁଁ ପ୍ରୋଗ୍ରାମ୍ କରିଥିଲି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରେଙ୍ଥ ଥିଲା, ମୋ ନିଜର ବିଶ୍ୱାସ ଯେଉଁ ନିଜ ଭିତରେ ବିଶ୍ୱାସଟା ସେଇଟା ମାନେ ମୋତେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିଥିଲା, ଯେତେବେଳେ ଗୁରୁ ମୋତେ ମୋ ନାଁ ସଜେଷ୍ଟ କରିଥିଲେ ଯେ ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ ଗୁରୁ କେଳୁଚରଣ ମହାପାତ୍ର। ମୁଁ ଗୁଞ୍ଜନରେ ଗତ 7 ବର୍ଷ ହେଲାଣି ଡ୍ୟାନ୍ସ ଶିଖୁଛି, ଏଠି ଆସିଲା ପରେ ମୁଁ ଜାଣିପାରୁଛି ଯେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଜ୍ ଏ ଡ୍ୟାନ୍ସର ଆଣ୍ଡ ଆଜ୍ ଏ ପର୍ସନ ଅଲ୍ସୋ। ଆଜ୍ ଏ ପର୍ସନ ମୁଁ ବହୁତ କିଛି ମ୍ୟାମ୍ଙ୍କଠୁ ଶିଖିବାକୁ ପାଇଲି ଆଣ୍ଡ ଡ୍ୟାନ୍ସ ଷ୍ଟାଇଲ୍ ବି ମୋର ବହୁତ ଇମ୍ପ୍ରୁଭ୍ ହେଲା, ମୁଁ ନିଜେ ବି ଏବେ ମାନେ ଫିଲ୍ କରିପାରୁଛି ସେଇଟା, ଆଣ୍ଡ ଆଗକୁ ବି ମୁଁ ଏଠି ଜାରି କରି ରଖିବାକୁ ଚାହୁଁଛି ଆଣ୍ଡ ଡ୍ୟାନ୍ସଟାକୁ ସବୁବେଳ ପାଇଁ ରଖିବାକୁ ଚାହୁଁଛି, ସେଥିପାଇଁ ତ ଇନଷ୍ଟିଚ୍ୟୁଟ୍ଟା ମୋ ପାଇଁ ଲକି ବି ଆଣ୍ଡ ମୋ ପାଇଁ ଭଲ ବି। ସୋ ଆଇ ଫିଲ୍ ଭେରି ପ୍ରିଭିଲେଜ୍ ଦ୍ୟାଟ୍ ମ୍ୟାମ୍ଙ୍କର ମାନେ ମ୍ୟାମ୍ଙ୍କ ସାନ୍ନିଧ୍ୟ ମୁଁ ପାଇଲି ଆଣ୍ଡ ମ୍ୟାମ୍ ଆଜ୍ ଏ ଗୁରୁ ବହୁତ କୋପରେଟ୍, ବହୁତ ହି ହେଲ୍ପିଂ, ବହୁତ ସବୁବେଳେ ହେଲ୍ପ କରନ୍ତି ଆଣ୍ଡ କିଛି ବି ଭୁଲ ହେଲେ ଆମକୁ ଗାଳି ଦିଅନ୍ତି ଆଣ୍ଡ ସେ ଭୁଲଟାକୁ ଠିକ୍ କରେକ୍ଟ କରନ୍ତି।
ଯେନ୍ଟା ମୋର ଆସିବା ବୋଧେ ପାଖାପାଖି 18 ବର୍ଷ ହେଲାଣି। ଆଜି ମୁଁ ଯାହା ବି କିଛି ଅଛି ଏଇ ଗୁଞ୍ଜନ ପାଇଁ, ଯାହା ବି ନାଚିଛି, ଯେଉଁ ମାନେ ଭଲ ଭଲ ପ୍ରୋଗ୍ରାମ୍ ପାଇଛି ମୋ ଗୁରୁଙ୍କ ପାଇଁ, ମୋର ଯେତେ ବି ଯେତିକି ବି ଡେଭଲପ୍ ହୋଇଛି ମୋ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ପାଇଁ। ଡ୍ୟାନ୍ସର ଚାନ୍ସ ମିଳିଛି ବହୁତ ଜାଗାରେ ପର୍ଫମାନ୍ସ କରିବା ପାଇଁ, ତ ମୁଁ ଏଇଠି ଆସିକି ବହୁତ ଗର୍ବ ଅନୁଭବ କରୁଛି। କାରଣ ଆଉ କେଉଁଠି ହେଇଥିଲେ ମୋତେ ସେତିକି ସ୍କୋପ୍ ମିଳିପାରିନଥାନ୍ତା, ମୁଁ ସେଇଟା ଅନୁଭବ କରୁଛି। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଆସିଥିଲି ଗୁଞ୍ଜନକୁ। ସେତେବେଳେ ନାଚ କ'ଣ ମୁଁ ଜାଣିନଥିଲି, ମୋ ମାଆ ବାପା ମୋତେ ମାମୁଁଘରୁ ଜବରଦସ୍ତି ଏଠିକି ନେଇ ଆସିଥିଲେ, ଏଠିକି ଛାଡ଼ି ଦେଇଥିଲେ। ତାପରେ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 5-6 ମୁଁ ଜାଣିନଥିଲି, ଖାଲି ବେସିକ୍ସ କରୁଥିଲୁ, ଏକ୍ସରସାଇଜ୍ କରୁଥିଲୁ, ଷ୍ଟେପିଂସ୍ କରୁଥିଲୁ, ସେପର୍ଯ୍ୟନ୍ତ ଆମେ ଜାଣିନଥିଲୁ ନାଚ କ'ଣ ବୋଲି। ତାପରେ ମୁଁ ଆରମ୍ଭ କଲି ଗୋଟେ ଅଫିସିଆଲ ୱେରେ, ଗୋଟେ ଥର ମନେ ଅଛି ଅକ୍ଷୟ ତୃତୀୟାରେ ଆମେ ପୂଜାଟେ କଲୁ, ଆଉ ମୋ ଯେଉଁ ଗ୍ୟାରେଜ୍ ଘର ଥିଲା ଗ୍ୟାରେଜ୍କୁ ରିନୋଭେଟ୍ କରିକି ମୋ ହଜବେଣ୍ଡ ମୋତେ ଗୋଟେ ସୁନ୍ଦର ନାଚ କ୍ଲାସ୍ କରିଦେଲେ, ଯେଉଁଟା ମୋର ସ୍ୱପ୍ନ ସାର୍ଥକ ହେଲା ବୋଲି ସେତେବେଳେ ଲାଗିଥିଲା ମୋତେ। ଏଇଟା ହେଉଛି ଆମ ମନ୍ଦିର, ସକାଳୁ ଉଠି ଯେତେ ନାଚ କ୍ଲାସ୍ ନ ଆସୁଥିବୁ ଦିନଟା ଯେତେ କାମ ଥାଉ ଯେତେ ଯାହା ଥାଉ ଭଲ ହିଁ ଲାଗେନି। ମୁଁ ଗୁଞ୍ଜନରେ ବହୁତ ଲେଟ୍ରେ ଆସି ଜଏନ୍ କରିଛି, ତାପରେ ବି ମୋର ଗୁଞ୍ଜନର ଜର୍ନି ବହୁତ ଭଲ। ଆଜି ଯାଏଁ ମୋର ଏକ୍ସପିରିଏନ୍ସ ମୁଁ କହିଲେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଆଜ୍ ଅ ପାର୍ଟ ଅଫ୍ ଗୁଞ୍ଜନ। ଆଜି ମୁଁ ଯାହା ବି ମୋର ଅସ୍ତିତ୍ୱ ଲୋକ ଜାଣିଛନ୍ତି, ଗୋଟେ ଡ୍ୟାନ୍ସର କାହା ଥ୍ରୁରେ ଜାଣିଛନ୍ତି, ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ମୀରା ଦାସ ତାଙ୍କ ଷ୍ଟୁଡେଣ୍ଟ। ବହୁତ ଗୁଡ଼େ ଜିନିଷ, ଯେମିତି ଏକ୍ଜାମ୍ ଥାଏ ତା ସହିତ ପ୍ରୋଗ୍ରାମ୍ ବି ଥାଏ, ଆମେ ସେଗୁଡ଼ା ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ତମେ କେମିତି ନିଜକୁ ପ୍ରେଜେଣ୍ଟ କରୁଛ ସେଗୁଡ଼ା ସବୁ, ଗୋଟେ ଡିଫରେଣ୍ଟ ପର୍ସନାଲିଟି ହିଁ ଗୋଟେ ଡେଭଲପ୍ ହେଲା ଯେଉଁଟାକି ମୁଁ ଆଗରୁ ନଥିଲି। ଆଣ୍ଡ ଦ୍ୟାଟ୍ ଇଜ୍ ଜଷ୍ଟ ବିକଜ୍ ଅଫ୍ ଗୁଞ୍ଜନ, ଦ୍ୟାଟ୍ ଇଜ୍ ଜଷ୍ଟ ବିକଜ୍ ଅଫ୍ ଡ୍ୟାନ୍ସ, ଆଣ୍ଡ ଦ୍ୟାଟ୍ ଇଜ୍ ଜଷ୍ଟ ବିକଜ୍ ଅଫ୍ ମାଇ ଗୁରୁ। ସୋ ଆଇ ଥିଙ୍କ୍ ଗୁଞ୍ଜନ ଗୋଟେ ବହୁତ ବଡ଼ ପାର୍ଟ ପ୍ଲେ କରୁଛି ମୋ ଲାଇଫ୍ରେ। 1995 to 2016 ଇଟ୍ସ ଏ ଲଙ୍ଗ୍ ଜର୍ଣ୍ଣି ବୋଲି ଡେଫିନେଟ୍ଲି ସମସ୍ତଙ୍କୁ ଲାଗୁଥିବ, କିନ୍ତୁ ମୋତେ ଲାଗୁଛି ମୁଁ କାଲି ପରି ଏ ଗୁଞ୍ଜନ ସୃଷ୍ଟି କରିଥିଲି। ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଗୁଞ୍ଜନ ବିନା ନୃତ୍ୟର ସ୍ଥିତି ଏଇଠି କଟକରେ ମୁଁ ଦେଖିପାରୁନି। ସେଥିପାଇଁ ଗୁଞ୍ଜନରେ ଯେଉଁ ପିଲାମାନଙ୍କୁ ମୁଁ ଆଜି 5 ବର୍ଷରେ ଶିଖାଉଥିଲି ସେମାନେ ଆଜି 25 ବର୍ଷରେ ପହଞ୍ଚିଲେଣି, 20 ବର୍ଷରେ ପହଞ୍ଚିଲେଣି, ଯେଉଁ ପିଲାମାନେ ମୋ ପାଖରେ ନାଚ ଶିଖିଛନ୍ତି। ଆଉ ସେଇ ଯେଉଁ ଷ୍ଟ୍ରେଙ୍ଗଥ୍ଟା, ସେ ପିଲାମାନଙ୍କ ଷ୍ଟ୍ରେଙ୍ଗଥ୍ଟା ମୋତେ ଆଜି ଏତେ ଷ୍ଟ୍ରେଙ୍ଗଦେନ୍ କରିଦେଇଛି। ମୁଁ ଡେଫିନେଟ୍ଲି ନଟ୍ ହୋପ୍ଫୁଲ୍, ଆଇ ଏମ୍ ଭେରି ଶ୍ୟୋର୍ କି ଗୁଞ୍ଜନ 20 ବର୍ଷ ନୁହେଁ 200 ବର୍ଷ ଆଗକୁ ଯିବ। ଆଜ୍ ଦ ନେମ୍ ସଜେଷ୍ଟ, ମୋ ପାଇଁ ଗୁଞ୍ଜନ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଏନ୍ରିଚିଂ ଭାଇବ୍ରେସନ୍। ଗୁଞ୍ଜନ ଇଜ୍ ଲାଇକ୍ ଅ ଜର୍ନି ଫର୍ ମି, ଗୁଞ୍ଜନ ମୋ ଜୀବନ, ଗୁଞ୍ଜନ ଇଜ୍ ମାଇ ଟେମ୍ପଲ, ଗୁଞ୍ଜନ ଇଜ୍ ୱାର୍ଲ୍ଡ ଅଫ୍ ଲଭ୍ ଫର୍ ମି, ଗୁଞ୍ଜନ ଇଜ୍ ମାଇ ସୋଲ୍, ଇଜ୍ ମାଇ ଲାଇଫ୍, ଗୁଞ୍ଜନ ଇଜ୍ ଡିସିପ୍ଲିନ୍, ଗୁଞ୍ଜନ ମୋ ପରିବାର, ମୋ ପାଇଁ ଗୁଞ୍ଜନ ଇଜ୍ ଅଲ୍ଟିମେଟ୍, ଆ ପରେ କିଛି ନାହିଁ। ତୁମ ପରି ମୋତେ କାଠ କରି ଦିଅ, ତୁମ ଦିଆ ଦୁଃଖ ସହିବି, 22 ପାହାଚେ ପଥର କରହେ, 22 ପାହାଚେ ପଥର କରହେ, କରମ ଆଦରି ରହିବି, ତୁମ ପରି ମୋତେ କାଠ କରିକି, ଗଙ୍ଗା ହଜିଲେ ଜାର ନଖ କଣେ, ତା ପାଦ ଧୋଇବି କେମିତି ନ ଜାଣେ, ଗଙ୍ଗା ହଜିଲେ ଜାର ନଖ କଣେ, ତା ପାଦ ଧୋଇବି କେମିତି ନ ଜାଣେ, ମୋ ଆଖି ଲୁହବା କେତେକ ମାତର, ମୋ ଆଖି ଲୁହବା କେତେକ ମାତର,
କେଉଁ ରୂପେ ହରଚିବି, ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, ବାଇଶ ପାହାଚେ ପଥର କର ହେ, ବାଇଶ ପାହାଚେ ପଥର କର ହେ, କରମ ଆଦରି ରହିବି, ତୁମ ପରି ମୋତେ କାଠ କରିଦି, ସୁଖ ଦୁଃଖ ଯେବେ ତୁମରି ଭିଆଣ, କାଗେ କରିବି ଆଉ ଅଭିମାନ, ସୁଖ ଦୁଃଖ ଯେବେ ତୁମରି ଭିଆଣ, କାଗେ କରିବି ଆଉ ଅଭିମାନ, ଜଗନ୍ନାଥେ ସେ ବି ଅନାଥ ହୋଇଲେ, ଜଗନ୍ନାଥେ ସେ ବି ଅନାଥ ହୋଇଲେ, କାଗେ ଗୁହାରି କରିବି, ତୁମ ପରି ମୋତେ କାଠ କରିଦି, ତୁମ ଦିଆ ଦୁଃଖ ସହିବି, ତୁମ ପରି ମୋତେ କାଠ କରିଦି।